ଆପଣ ପରିଚୟ ଦେବେ ଆଉ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଖବର ଉପରେ ଆପଣ ଟିକେ ସାମ୍ୟ ସୂଚନା ଦିଅନ୍ତୁ। ମୁଁ ପ୍ରଫୁଲ୍ଲ କୁମାର ନାୟକ ଛଳିଞ୍ଜକ ଗ୍ରାମ ପଞ୍ଚାୟତର ଘର ଆମ୍ପର। ରାଜନୀତିରେ ଖବର ବର୍ତ୍ତମାନ ଆମ ଓଡ଼ିଶାରେ 2000ରେ ଏଭର ଅଧିକ ମଧ୍ୟ ସରପଞ୍ଚ ଅଛନ୍ତି। କିଏ କାହାକୁ ଚିହ୍ନିଛି? ହାରାହାରି ପାଖ ଲୋକ ଆମ ଛଳିଞ୍ଜକ ପଞ୍ଚାୟତ ସରପଞ୍ଚ ଆମେ ଚିହ୍ନିଥିବା, ଭୂଦର ପଞ୍ଚାୟତ ଚିହ୍ନିଥିବା, ତୁଳସୀପୁର ପଞ୍ଚାୟତ ଚିହ୍ନିଥିବା। ଆଚ୍ଛା, ଏଭଳି ସରପଞ୍ଚ କାମ କର ଯାହାକୁ ବିଶ୍ୱ ଚିହ୍ନିବ। ଏବେ ତ ଆପଣ ନିଜେ ଜାଣୁଥିବେ ଆମର ଯେଉଁ ଚାମେଲି ଓଝା ସିଏ ବି ଜଣେ ସରପଞ୍ଚ। ତାକୁ ବିଡ଼ିଓ ପୋଲିସ ଆଖି ଦେଖାଉଛନ୍ତି, ବିଧାୟକ ଆଖି ଦେଖେଇକି ସେ ଛାଡ଼ିଆ ଯାଆନ୍ତୁ। ସେ ତ ମୋବାଇଲରେ ଯାହା କହୁଛି ସବୁ ଠିକ୍ କଥା କହୁଛି। ପୋଲିସ ଅଫିସର ଯଦି ଠିକ୍ ଭିଡ଼ିଓ କଲେ ଆମେ କ'ଣ କଥାଟା ହେଲୁ ସେଥିରେ କ'ଣ ଉଚ୍ଚତରା ହେଇଛି? ଭିଡ଼ିଓ କଲେ କ୍ଷତି କ'ଣ? ପୋଲିସ ଅଫିସର ତ ଠିକ୍ କଥା କହିଲେ ତ ଲୋକ ତାକୁ ସାଲ୍ୟୁଟ୍ କରିବେ। ପୋଲିସ ଅଫିସର କୁନ୍ଦୁର ପୁନ୍ଦୁର କରିକି ପଇସା ନେଉଛି, ଭିଡ଼ିଓ ବନ୍ଦୁର ପୁନ୍ଦୁର କରି ପଇସା ନେଉଛି, ଭିଡ଼ିଓ ତ ବାଇକ୍ ଆସୁନି। ତେଣୁ ଠିକ୍ କାମ କଲେ ଲୋକ ଲାଇକ୍ କରିବେ। ଏଭଳି ସରପଞ୍ଚ ଓଡ଼ିଶାରେ ହେବା ଦରକାର। ସରପଞ୍ଚ ତ କିଛି ଆମକୁ ଯେଉଁ ମୋବାଇଲରେ ଯେଉଁ ପ୍ରକାର କହୁଛି ଆମେ ତ ସମସ୍ତେ ଦେଖୁଛୁ ପ୍ରକାର ଠିକ୍ କଥା କହୁଛୁ। ଏଭଳି ସରପଞ୍ଚ ସମାଜ ଭିତରେ ଆସିବା ଦରକାର, ସେମାନଙ୍କୁ ଚିହ୍ନିବା ଦରକାର। ଆଉ ଯେତେ ଯେଉଁ ସମାଜ ଯେଉଁ ଯେତେ ସରପଞ୍ଚ ଅଛନ୍ତି ସେମାନେ ତାଙ୍କ ପ୍ରତି ଗୋଟେ ସଂଗଠନରେ କରିକି ତା ପ୍ରତି ବାହାରିବା ଦରକାର। ନାଇଁ ଏଗୁଡ଼ାକ ଲାଞ୍ଚ ଫାଞ୍ଚ ଖାଉଛନ୍ତି, ଭଲ ମନ୍ଦ କରୁଛନ୍ତି। ଆଜ୍ଞା ସାଲିସି କରିକି ଭିଡ଼ିଓ ଟିକେ ଦଶଗତ କର। ଭିଡ଼ିଓ କ'ଣ ଦଶଗତ କର? ଭିଡ଼ିଓ କ'ଣ ଦରମା କେଉଁଠୁ ଆଣୁଛି? ଆମରି ପଇସା ନେଇକି ସେ ଦରମା ନେଉଛନ୍ତି କାହା ପାଇଁ? ପୋଲିସ କହୁଛି ତାକୁ ଯାଇକି ଗୋଟେ କଲେକ୍ଟର ପାଖକୁ ଯିବେ। ଭିଡ଼ିଓ ସେଠି କ'ଣ କରିବ? ସରପଞ୍ଚର କାମ ତ ଭିଡ଼ିଓ ପାଖରେ, ସେ କ'ଣ କଲେକ୍ଟରକୁ ସୁଧା ଯାଇକି ଦେଖା କରିକି ତାର କାମ କରୁଥିବ ନା କ'ଣ? ସେ ଗୋଟାଏ ମୁଣ୍ଡରୁ ପୁରା ଖଜୁରୀ ଗଛର କିଣୁଣ ଗାଇବି ମୂଳରୁ ପାହାଚ ପାହାଚ ଏ ଗୋଟାଏ ଧାଡ଼ି ଲାଗିଛି। ଯେମିତି ଏସ୍ପି କହୁଛି ସପୋର୍ଟେଡ଼ କଲେ ସମାଜ ଏବେ ଜାଗ୍ରତ ହେଇଗଲେଣି, ଲୋକ ଜାଣିଲେଣି। ମିଡ଼ିଆ ବାଲା ନ କହିଲେ ବି ପ୍ରତ୍ୟେକ ହାତରେ ଲୋକ ମୋବାଇଲ ଧରିକିରି କଥାବାର୍ତ୍ତା କରିବା ପାଇଁ ଏଥର ଜନସାଧାରଣଙ୍କୁ ଠିକ୍ ସୁଯୋଗ ମିଳିଗଲା। ମୋବାଇଲ ଧରିବେ, କଥାବାର୍ତ୍ତା କରିବେ, କିଏ ଠିକ୍ କହୁଛି। ସେ ଯେଉଁ ଏପଟ ସେପଟ କରିକି କହୁଥିଲେ ତାଙ୍କ ହାତରେ ପାୱାର ପାଇଁ ଗୋଟେ ଷ୍ଟାର ପଦବୀ ପାଇଁ ଗୋଟେ ମାଟିଆ ଡ୍ରେସ୍ ପିନ୍ଧିକିରି ସିଏ ଆଉ ଦୁଗୁଲ କରି କେବେ ଦେଖିଛ ଗୋଟେ ସରପଞ୍ଚ ଘରେ ଭିଜିଲାନ୍ସ ପଶିବା? ଏତେ ସରପଞ୍ଚ ଘରେ ଅଛନ୍ତି। ଅବଶ୍ୟ ସରପଞ୍ଚକୁ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କରିକିରି ଟଙ୍କା ପଇସା କ'ଣ କରୁଥିବେ, ରାଜନୀତି ସ୍ତରରେ ଅଛନ୍ତି, ଦରମା ଫରମା ନଥିଲା, ତେଣୁକରି ସେ ଲୋକଙ୍କ ସେବା ପାଇଁ କିଛି କରୁଥିବେ। ହେଲେ କେବେ ଭିଜିଲାନ୍ସ ପଶିବା ତାଙ୍କ ଘରେ ଦେଖିଛ ଏତେ ଟଙ୍କା ହେଇକିରି? ତୁମେ ନିଜେ ଦେଖୁନ। ଯେତେକ କନେଷ୍ଟବଳ ଭଲ ଭଲ ଧରିକିରି ଯେଉଁ ଚାକିରି କରିଛି, ଗୋଟେ କନେଷ୍ଟବଳ ଘରେ ବି ଏତେ ଟଙ୍କା ହେଇଯାଉଛି, ସେ ଭିଜିଲାନ୍ସ ପଶି ଯାଉଛି ତା କଥାରେ। ବହୁତ ଜାଗା ଦେଖିଥିବ କନେଷ୍ଟବଳ ଏତେ ଗୁଡ଼ା ଜାଗା ରଖିଲା, ଏତେ ଜମି କିଣିଲା, ଏରା ସବୁ ଦେଖୁଛ ନା ନାହିଁ? ଏରା ସବୁ ଦୁର୍ନୀତିଗ୍ରସ୍ତ। ଆଉ ଲୋକ ବିଶ୍ୱାସ ନାହିଁ। ବିଶ୍ୱାସ ଭରସା ବର୍ତ୍ତମାନ ଶାସନ ପ୍ରଶାସନ ଯେଉଁ ପ୍ରକାର କରୁଛି ଦୁର୍ନୀତି, ତାଙ୍କ ଉପରେ ତୁଟିଗଲେଣି। ଲୋକଙ୍କର ଭରସା ନାହିଁ, ସେଥିପାଇଁ ସେମାନେ ତ ମୋବାଇଲ କରୁଛନ୍ତି, ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି। ରେକର୍ଡ଼ିଂ କରିବାଟା ତାଙ୍କର ଅଧିକାର, ନହେଲେ ତ ଏପଟ ସେପଟ କରିବେ। କି ତେମେ କ୍ୟାମେରା ଲଗେଇକିରି ପୋଲିସ ଷ୍ଟେସନ ସବୁ ଭଲ ମନ୍ଦ ରଖୁନ। ଆଉ ସବୁଯାକ ସରପଞ୍ଚ ଏଭଳି କରିକି ନିଜର ପରିଚୟ ସୃଷ୍ଟି କରନ୍ତୁ। ଯେମିତି ଆଜିକି ନିଜ ଗୋଟେ ସରପଞ୍ଚ ହିସାବରେ ଚାମେଲି ଓଝା ହି କ୍ରିଏଟ୍ ହିଜ୍ ଓନ୍ ଆଇଡେଣ୍ଟିଟି ଇନ୍ ୱାର୍ଲଡ। ବିଶ୍ୱରେ ସେ ବର୍ତ୍ତମାନ ତାର ପରିଚୟ ସୃଷ୍ଟି କରିଛି। ଏଇଭଳି ଗୋଟେ ପରିଚୟ ସୃଷ୍ଟି କର, ନିଜ ପରିଚୟ ନିଜେ ସୃଷ୍ଟି କର। ସରପଞ୍ଚ ହେବା ପାଇଁ ଭଲ ଭଲ ଲୋକ ଆଗକୁ ଆସ। ଟଙ୍କା ଦରକାର ନାହିଁ ଭିତରେ। ଜଣେ ବାପା କହିଲା, ପୁଅ କହିଲା, ବାପା ମୋତେ 1 ଟଙ୍କା ଭିକ ଦେବ। ଆରେ ନାଇଁ, 1 ଟଙ୍କା ଭିକ ନେଇକିରି କ'ଣ କରିବୁ? ନା ବାପା, ମୁଁ ଏ ଭାରତର ସର୍ବଶ୍ରେଷ୍ଠ ଭିକାରୀ ହେବି। ଚାରିଆଡ଼େ ବୁଲିଲା ଭାରତର ସମସ୍ତଙ୍କଠାକୁ। ବାପାଠୁ ଟଙ୍କାଟେ ନେଇକିରି ଭିକ ଆରମ୍ଭ କଲା, ଚାରିଆଡ଼େ ବୁଲିଲା, ଭିକ ମାଗିଲା। ଭିକ ମାଗି ମାଗିକିରି ବନାରସର ଗଙ୍ଗା ନଦୀ ତୀରରେ ତିଆରି କଲା ବିଶ୍ୱର ସବୁଠାରୁ ବିଶ୍ୱ ହିନ୍ଦୁ ବିଶ୍ୱବିଦ୍ୟାଳୟ। ପରିଚୟ ସୃଷ୍ଟି କଲା। ହି କ୍ରିଏଟ୍ ହିଜ୍ ଓନ୍ ଆଇଡେଣ୍ଟିଟି। ତେଣୁକରି ଆଜି ଗୋଟେ ସରପଞ୍ଚକୁ ଆମେ ଚିହ୍ନୁନଥିଲେ, ଜାଣୁନଥିଲେ। ମହାକାଳପଡ଼ାର କେଉଁ ବ୍ଲକ, ତିହିରିଆ ଗ୍ରାମ, ସିଟି ସରପଞ୍ଚ ଆମେ ଆଜି ବିଶ୍ୱ ଚିହ୍ନୁଛୁ। କାହିଁକିନା ସେ ସେଇଭଳି କାମ କରୁଛନ୍ତି। ସିଏ ସତରେ ଲୋକଙ୍କର ପ୍ରଶଂସକ। ପୋଲିସ ପ୍ରଶାସନ, ମୁଖ୍ୟମନ୍ତ୍ରୀ ବି କେମିତି ତାଙ୍କର କିଛି କରିପାରିବାର ପାୱାର ନାହିଁ। ତା ଦେହରେ ତ କ'ଣ ଅସୁବିଧା ଭଲ ମନ୍ଦ? ଓଡ଼ିଶା ବର୍ତ୍ତମାନ ତାତିଯିବ, ଭାରତ ତ ବର୍ତ୍ତମାନ ତାତିଯିବ। ଲୋକ ଜାଣିଗଲେଣି ପୋଲିସ ତାକୁ ନେଇକିରି କ'ଣ କରିକି ମେଡ଼ିକାଲ ଭିତରେ ପକେଇଛି। ତାର କୌଣସି ଯଦି ଅଘଟଣ ଭଲ ମନ୍ଦ ଘଟେ, ଯାଇ କିଏ ରହିବ? ଯାଇଆଇସି ବନ୍ଧା ହେବା ଦରକାର। ଏଇଟା ଆଇଆଇସି ବନ୍ଧା ହେବା ଦରକାର। ସେ ଭିଡ଼ିଓ ବନ୍ଧା ହେବା ଦରକାର। ଭିଡ଼ିଓ ତ ବାଇକି ଦେଉନି। ତାର ଠିକ୍ କଥା ଯେ ଠିକ୍ରେ କଥା କହୁନି, ସେ ତା କାମ କରିବନି, କ'ଣ କରିବ? ଏ ଲୋକଙ୍କ ପାଇଁ ସେବା ହେଇଛି। ଲୋକ ତ ଭୋଟ ଦେଇଛନ୍ତି 10 ହଜାର। ତାର ଗୋଟେ କଲେକ୍ଟର ପାୱାର ଯେଉଁ କହନ୍ତି, ଗୋଟେ ସରପଞ୍ଚ ଗୋଟେ କଲେକ୍ଟର ପାୱାର। ଏ କଲେକ୍ଟର ପାୱାର ଯଦି ତାହେଲେ ସିଏ ତ ବଡ଼। ଏ ଭିଡ଼ିଓ କ'ଣ? ଭିଡ଼ିଓ ତ ତଳେ ନା କାହିଁ? ଭିଡ଼ିଓ ଗୋଟେ ଚାକିରି କରିକି ପୋଷ୍ଟ କରିକି କ'ଣ ସେ ଏବେ ଯେଉଁ ନିଟ୍ ସବୁ ପରୀକ୍ଷା ପତ୍ର ହେଉଥିଲା, କପି କରି ପାସ୍ କରିଦେଇଥିବ, କ'ଣ ହେଇଥିବ? ଏ କି ଜାଣିଲା ବା? ପଇସା ଥିବ ଭଲ ମନ୍ଦ କରିକି। ଏଇ ଯେଉଁ ଗୋଟେ ହେଇଛି, ଏମିତି ସବୁ ଗୋଟେ ଡାକ୍ତର ବାହାରି ନାହାନ୍ତି। ଏଇଭଳିଆ ସବୁ ଡାକ୍ତର ଗୋଟେ ବାହାରି ଯାଇଛନ୍ତି ନା ନାହିଁ? କହୁନାହାନ୍ତି।
ହଁ ସିଏ ପାଠ ପଢ଼ିକିରି ସେମିତି ହେଇଥିବ କି ପଇସା ଦେଇକିରି ତା ବାପାକୁ ପାଠ ପଢ଼େଇଥିବ। ଇଏ ଆଇନ ମତେ ପୋଲିସ ଅଫିସର କହୁଛି ଯାଇକିରି କଲେକ୍ଟର ପାଖକୁ ଦେଖାଯାଉନ କାହିଁକି ତେମେ ନିଜେ ଯାଇକିରି ସେଠି ଗଲନି ସେ ସରପଞ୍ଚର ପ୍ରକୃତ ଭୁଲ କହୁଛି ନା ଠିକ୍। ତେମେ ନିଜେ ବିଡ଼ିଓ ପାଖକୁ ଯାଇଥାନ୍ତ ଇଏ କରିଥାନ୍ତ ବିଡ଼ିଓ ପାଖରେ ସରପଞ୍ଚର କାମ ନା ଆଇଏସ୍ ପାଖରେ କାମ ଠିକ୍ ପ୍ରୋଟେକ୍ସନ ନେଉଛ ଟଙ୍କା ଖାଇବୁ 2 ଜଣ ମାଟି ଗୁଟି ନେବୁ ଲୋକ ତାତିଲେ କେହି ଗୋଟାଏ ପିଠିରେ ପଡ଼ିବେନି ତମ ଚାକିରି ଯିବ ତମର ମାନ ମହତ ଯିବ ସବୁ ଜାଗା ସଂସାର ସମାଜ ଭିତରେ ତମେ ଯେଉଁ ପ୍ରକାର ପ୍ରତିଷ୍ଠିତ ହେଇଛ ସେ ପ୍ରତିଷ୍ଠିତ କଳାମୁଖା ଲୋକ ଜାଣିଲେଣି ପୁଲିସ ପ୍ରଶାସନ ଏଗୁଡ଼ାକ ସବୁ ବର୍ତ୍ତମାନ ବଦଳାବି ଭିଡ଼ିଓ ଯେଉଁଗୁଡ଼ା ଟଙ୍କା ଖାଇକିରି ବର୍ତ୍ତମାନ କଳା ଟଙ୍କା ଖାଇକିରି ଗୋଟେ ଘରେ ରଖିଛ ବଦଳାବି ସରପଞ୍ଚ କାହାଙ୍କ ଘରେ ଟଙ୍କା ପଶିକି ଭିଜିଲାନ୍ସ ପର୍ଯ୍ୟନ୍ତ ପଶିନି କୁକୁଡ଼ା କୋଟି ବୁଦ୍ଧି ଆମେ ଦେଖିନୁ ଦେଖାଅ ବରଂ ତେମେ କେତେ ରଖିଥିବ ତମର ଯଦି ଏ ଗ୍ରାମ ରଖି ଏ ଯେଉଁ ଗୁଡ଼ାକ ଯେଉଁ କନେଷ୍ଟବଳ ଗୁଡ଼ାକ ଯଦି ତାଙ୍କ ଘରେ ଭିଜିଲାନ୍ସ ପଶିକିରି ଏତେ ଟଙ୍କା ତାହେଲେ ତେମେ ଯେଉଁ ଆଇଏସ୍ ପୋଷ୍ଟ ଭଲ ମତ ସବୁ ରଖୁଛ ତମ ଘରେ କେତେ ଟଙ୍କା ଥିବ ସେଗୁଡ଼ାକ ଯାଞ୍ଚ ହେବା ଦରକାର ନା ତେମେ ଖସିଯିବ କୁଆଡ଼େ ଲୋକ ତାତିଲେଣି ଏଗୁଡ଼ା ସବୁ ସମାଜ ଭିତରେ ଲୋକ ପ୍ରତିଷ୍ଠିତ କରି ଜାଗ୍ରତ ହୁଅ ଭାତ ଡାଲମା ଖାଇକିରି କି ଗୋଟା ଭୋଟ ଭଲ ମତ ନେଉଛି ନା ଲୋକ ଚିହ୍ନିକି ଏଥିରେ ଭୋଟ ଦିଅ ଯିଏ ଏମାନଙ୍କୁ ସାବାଡ଼ କରିବ ଲୋକ ଏଥିରେ କହିଛନ୍ତି ଆଉ କୌଣସି ଆମକୁ ଦରକାର ନାହିଁ ଯେଉଁ ନେତା କଥା କହିକିରି ଏମାନଙ୍କୁ ଶାସନ କରିବ ଏମାନେ ଆମ ଦରମା ନୁହନ୍ତି ଆମ କାମ କରୁନାହାନ୍ତି ଆମକୁ ଆଖି ଦେଖୁଛନ୍ତି ଏପଟ ସେପଟ ବସିକିରି ସେଇଭଳିଆ ଲୋକଙ୍କୁ ସବୁ ଭୋଟ ଦେବା ଦରକାର ସିଏ ଗୋଟେ ଯଦୁପତିର ପୁଅ ହେଇଥିବ ଆସିଥିବ କହିବ ବାପା ଥିଲା ଏମଏଲଏ ମୁଁ ଥିବି ଏମଏଲଏ ନା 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 ସେ ବଂଶଗତ ଏମଏଲଏ ଦରକାର ନାହିଁ ଲୋକ ଯିଏ ଆସୁଛି ଆପଣମାନଙ୍କ ପାଇଁ କଥା କହୁଛି ଭଲ ଭଲ କହୁଛି ସେଇଭଳିଆ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଆଗକୁ ଆଇଲେ ବର୍ତ୍ତମାନ ଲୋକ ସେଇମାନଙ୍କୁ ହିଁ ଭୋଟ ଦେବେ।